ହ୍ୟାଲୋ ଗାଇଜ୍, ତ କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଏକ ନୂଆ ଦମଦାର ରୋଷ୍ଟିଂ ଭିଡ଼ିଓକୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ବିନୀତ ଅନୁରୋଧ, କାନରେ ଗୋଟେ ଇୟରଫୋନ୍ ମାରନ୍ତୁ। ଚାଲ ଷ୍ଟାର୍ଟ କରିବା ଆମେ ଆମର ଏଇ ରୋଷ୍ଟିଂ ଭିଡ଼ିଓ। ବହୁତ ଜଣ କହୁଛନ୍ତି, ଭାଇ, ତମେ ଅନଟ୍ୟାଲେଣ୍ଟେଡ୍ ଗାଏ ଉପରେ କାହିଁ ରୋଷ୍ଟ ବନଉଛ, ବାର ବାର ବନଉଛ ଆଣ୍ଡ ଅଲ୍। ହଁ, ତତେ ମୁଁ ଏଇ ପ୍ରଶ୍ନଟିକୁ ପଚାରିବାକୁ ହିଁ ଆଜି ଏଇ ଭିଡ଼ିଓଟା କରିଛି। ଉଦିତ ଭାଇ ଜେଲରୁ ଆସିବା ପରଠୁ ତାଙ୍କ ଆକାଉଣ୍ଟରେ ତାଙ୍କେ ଟୋଟାଲ ତିନିଟା ଭିଡ଼ିଓ ପୋଷ୍ଟ କରିଛନ୍ତି। କିନ୍ତୁ ତୁ ଭଡ଼ୁଆ ବିଆ ମାଗିଆ ତାଙ୍କୁ ରୋଷ୍ଟ କରିକିରି ତୋ ଆକାଉଣ୍ଟରେ ଆକା ତାଙ୍କ ନାଁରେ ପାଞ୍ଚଟା ଭିଡ଼ିଓ ପୋଷ୍ଟ କରିଛୁ। କାହିଁକି, କାହିଁକି ବାଣ୍ଡ? ତତେ କ'ଣ କଣ୍ଟାକ୍ଟ ମିଳୁନି ମାଗିଆ? ଯେତିକି ବି ଭିଡ଼ିଓଜ୍ ଅନଟ୍ୟାଲେଣ୍ଟେଡ୍ ଗାଏ ଉପରେ ଅଛି, କିଛି ବୁଝେଇବା ପାଇଁ ଅଛି ଆଣ୍ଡ କିଛି ରୋଷ୍ଟିଂ ମେଟେରିଆଲ୍ ଅଛି, ଯେଉଁଥିରେ ତାର ଭୁଲ ଅଛି। ହଁ ମାଗିଆ, ମନେ ମନେ ନିଜକୁ ଅନଟ୍ୟାଲେଣ୍ଟ ଗାୟର ବୋପା ଭାବି ଦେଇଛି। କହିଲା କ'ଣ ନା ମୋର ଯେତିକି ବି ଭିଡ଼ିଓ ଅଛି, କିଛି ତାଙ୍କୁ ବୁଝାଇବା ପାଇଁ ଅଛି, ଯେଉଁଥିରେ କି ତାର ଭୁଲ ଅଛି। ତତେ କିଏ କହୁଛି ରେ ବାଣ୍ଡ ସେଇ ଭିଡ଼ିଓ ଦେଖିବାକୁ? ମାଗିଆ, ତୁ ନିଜ ଗାଣ୍ଡି କଥା ନିଜେ ଦେଖୁନୁ, ପରର ଗାଣ୍ଡି କାହିଁ ପେଳୁକୁ ଅନଉଛୁ? ଗାଳିର ବି ଗୋଟେ ପ୍ରୋସେସ ଅଛି। ଭାଇ, ତୋ ଭିଡ଼ିଓଜ୍ ମୁଁ ଆଗରୁ ବି ଦେଖିଛି। ସେଥିରେ ଗାଳି ଛଡ଼ା ଆଉ କିଛି ନଥାଏ, ଅନର୍ଗଳ ଗାଳି ଥାଏ। ହଁ ଭାଇ, ଏଇଟା ଗୋଟେ ସତ କଥା କହିଛ। ଉଦିତ ଭାଇଙ୍କ ଭିଡ଼ିଓରେ ଗାଳି ଥାଏ। ଗାଳି ନୁହେଁ ତ, ଅନର୍ଗଳ ଗାଳି ଥାଏ। କିନ୍ତୁ ସିଏ କେବେ କାହାକୁ ଖାଲିରେ ଗାଳି ଦିଅନ୍ତିନି। ତମେ ଯଦି ଉଦିତ ଭାଇଙ୍କର ସେଇ ପୁରୁଣା ଭିଡ଼ିଓ ଦେଖିବ, ତାହେଲେ ତମେ ଜାଣିପାରିବ ଯେ ସିଏ କେଉଁମାନଙ୍କୁ ଗାଳି ଦିଅନ୍ତି। ସିଏ ବର୍ଷା ଭୋଳ, ଏ ଟୁଙ୍ଗୁରୁ ପେଳ, ଏ ନିଶା ମହାରଣା ଭଳିଆ ବେଧେଇ ରାଣ୍ଡି ଗୁଡ଼ାକୁ ହିଁ ସେ ଗାଳି ଦିଅନ୍ତି। ସେମାନଙ୍କୁ ତମର ଏଇ ଉପଦେଶ, ଏଇ ବାଣୀ ପସନ୍ଦ ନୁହେଁ। ସେମାନଙ୍କୁ ସେଇ ଅନଟ୍ୟାଲେଣ୍ଟେଡ୍ ଗାୟର ଗାଳି ହିଁ ପସନ୍ଦ। ଆଉ କେତୁଟା ଛତରଖିଆ ନ୍ୟୁଜ୍ ଚ୍ୟାନେଲ୍ ରିପୋର୍ଟର ମାନେ ଟୁଙ୍ଗୁରୁ ପେଳ ଭିତରେ ମାଇକି ମାରିକି ପଚାରିବେ, ଭାଉଜ ପ୍ରେମ ମିଠା ନା ଖଟା? ନିଶା ମହାରଣା ଯାଇ ପଚାରିବେ, ମୋ ଦୁଧ ଦେଖିକି କ'ଣ ଟୋକା ମାନଙ୍କର ବାଣ୍ଡ ଛିଡ଼ା ହେଇଯିବ? ଏଇଭଳିଆ ଛତରଖିଆ ନ୍ୟୁଜ୍ ଚ୍ୟାନେଲ୍ ଆଉ ସେଇ ରିପୋର୍ଟରକୁ ହିଁ ଅନଟ୍ୟାଲେଣ୍ଟେଡ୍ ଗାଏ ଗାଳି କରିଥିଲେ। बात तो सही है। ତ ସେଇ ଗାଳିକୁ ନେଇକି ଏଇସବୁ ଜିନିଷ ହୁଏ। ତ ମୁଁ ଜାଣିନି ତୁ ନିଜକୁ ଜଜ୍ କରିପାରୁଛୁ କି ନାହିଁ, ବଟ୍ ସେଇଟା ଭୁଲ ହିଁ ଥିଲା। ହଁ, ତୁ ମାଗିଆ ସର୍ବଜ୍ଞ, ତତେ ବାଣ୍ଡ ସବୁ ଜଣା। ତୁ ନିଜେ ନିଜେ ଜଜ୍ କରି ପକଉଛୁ। ତୁ କହୁଛୁ ସିଏ ଭୁଲ ମାନେ ସିଏ ଭୁଲ। ତୁ ମାଗିଆ କହୁଛୁ ଲୋକମାନେ ବାଣ୍ଡ ପଟ ହଗୁଛନ୍ତି, ଗାଣ୍ଡି ପଟ ମୁତୁଛନ୍ତି। ଲୋକମାନେ ମଧ୍ୟ ମାନିବା ବାଧ୍ୟ, ଆମେ ବାଣ୍ଡ ପଟ ହଗୁଛୁ, ଗାଣ୍ଡି ପଟ ମୁତୁଛୁ। ହଁ ମାଗିଆ, ତୁ ଜଜ୍ କରିବାକୁ କିଏ ଏବେ? ତୁ ଭଗବାନ? ସିଏ ଭଲ କି ଖରାପ, ତାକୁ ଉପରବାଲା ଜଜ୍ କରିବ। ସିଏ ଭୁଲ କି ଠିକ୍, ସେ କଥା ଲୋକମାନେ କହିବେ। ସେ ଯଦି ଭୁଲ ହେଇଥାନ୍ତା ନା, ତାହେଲେ ତା ଭିଡ଼ିଓରେ ଏଇ ଲକ୍ଷେ ଲକ୍ଷେ ଭିଉଅର୍ସ ଆସିନଥାନ୍ତା। ଏବେ ଯଦି ଅନଟ୍ୟାଲେଣ୍ଟ ଗାୟର କମେଣ୍ଟ ପଢ଼ିଥିବୁ ନା, ତାହେଲେ ସେଇ କମେଣ୍ଟରେ ଲେଖା ହେଇଥିବ, ହଁ ଭାଇ, ସତ କଥା, ହଁ ଭାଇ, ଠିକ୍ କଥା, ହଁ ଭାଇ, ଆଜିକାଲିକା ଦୁନିଆରେ ସେମିତି ହେଉଛି। ତୁ ମନକୁ ମନ ଜଜ୍ କରିଦେଲେ, ତୁ ନିଜେ ଭୁଲ ବୋଲି କହିଦେଲେ ସିଏ ଭୁଲ ହେଇଯିବନି। ମୋର ସବୁ ଭିଡ଼ିଓରେ ମୁଁ ତୋତେ ବୁଝେଇଛି। ଗୋଟେ ଗୋଟେ ଭିଡ଼ିଓରେ ଏମିତି ବି ବୁଝେଇଛି, ମୁଁ ଭାବିଥିଲି କି ତାପରେ ତୁ ବୋଧେ ସୁଧୁରି ଯିବୁ କି କିଛି ଏମିତି କିଛି ଷ୍ଟେଟମେଣ୍ଟ ଦେବୁ, ଯେଉଁଥିରେ କି ମେ ବି ତୁ ସୁଧୁରିଲା ଭଳିଆ ମୋତେ ଫିଲ୍ ହେବ, ବଟ୍ ଫିଲ୍ ହବ? ଫିଲ୍ ହବ ନା, ତୁ ପେଣ୍ଟ ଖୋଲିଥିବୁ, ଅନଟ୍ୟାଲେଣ୍ଟ ଗାଏ ତତେ ଆସିକି ଗେହି ଦବ। ଏଟା କ'ଣ ନା ଫିଲ୍ ହବ? ତୁ ବାଣ୍ଡ ଭାରି ବୁଝେଇଲା ବାଳ। ଚାଲୁଣି କହୁଛି ଛୁଞ୍ଚିକୁ, ତୋ ଗାଣ୍ଡିରେ ଗୋଟେ ଗଣା। ଫାଷ୍ଟ ତୁ ନିଜ ଗାଣ୍ଡି କଥା ଦେଖେ। ନିଜ ଗାଣ୍ଡିରେ କଥା ମେଞ୍ଚେ ଗୁଅ ଲାଗିଥାଉ, କିନ୍ତୁ ଆଉ ଜଣଙ୍କୁ କହୁଛି ତୁ ଯାଇକି ପାଞ୍ଚା। ଆରେ ଭାଇ, ତମେ ତମ ଗାଣ୍ଡି କଥା ଦେଖୁନ। ଆଉ ଜଣେ ପାଞ୍ଚ ହଉ କି ନ ପାଞ୍ଚ ହଉ କି, ତମର ସେଇଥିରେ କ'ଣ ଗଲା? ତମ ଗାଣ୍ଡିରେ ଗୁହ ଲାଗିଛି, ତମେ ଯାଇ ଫାଷ୍ଟ ପାଞ୍ଚ ହଉନ। ଷ୍ଟିଲ୍ ତାମାନେ ତୁ ଯେଉଁ ଜିନିଷ କହୁଛୁ, ସେଇଟା ତୋ ମାଇଣ୍ଡରେ ହିଁ ନାହିଁ। ଯଦି ବୁଝିବା ପିଲା ହେଇଥିବୁ ତ ଏବେ ତ ବୁଝିଯିବୁ, କାହିଁକିନା ମୋର ତୋ ପାଇଁ କିଛି ହେଟନେସ୍ ହିଁ ନାହିଁ। ନାଇଁ ବାଣ୍ଡ, କିଛି ହେଟନେସ୍ ନାହିଁ। ଖାଲି ଗାଣ୍ଡିରେ ଦଶି ପୋକଟା ଟିକେ ସଲ ସଲ ହଉଥିଲା, ଗଲୁ ହଉଥିଲା ବୋଲି ଅନଟ୍ୟାଲେଣ୍ଟ ଗାୟକୁ ଟିକେ ରୋଷ୍ଟ କରିଦେଇଥିଲ। ନାଇଁ କି ଭାଇ? तू समझा? हाँ, नहीं, तू समझा नहीं। ମୁଁ ବାସ୍ ତୋର କଣ୍ଟେଣ୍ଟକୁ ନେଇକି, ତୋର ରିଆଲିଟି ଚେକ୍କୁ ନେଇକି ରୋଷ୍ଟ କରିଥିଲି ତୋତେ। ରିଆଲିଟି ଚେକ୍କୁ ନେଇକି ହିଁ ମୁଁ ତୋତେ ଟ୍ରୋଲ୍ କରିଥିଲି ଆଣ୍ଡ ବୁଝେଇ ବି ଥିଲି। କ'ଣ ବାଣ୍ଡ ଭିଡ଼ିଓଟାରେ ଖାଲି ବୁଝଉଥିଲୁ, ବୁଝଉଥିଲୁ, ବୁଝଉଥିଲୁ ହଉଛୁ? ବୁଝଉଥିଲୁ ଆଉ ବାଣ୍ଡ କରୁଥିଲୁ? ଆରେ ଭାଇ, ତମକୁ ଯଦି ଅନଟ୍ୟାଲେଣ୍ଟ ଗାୟଙ୍କ ଭିଡ଼ିଓ ଭଲ ଲାଗୁନି, ତାହେଲେ ତମେ ସେଇ ଭିଡ଼ିଓଟାକୁ ସ୍କିପ୍ କରିଦେଇପାର। ତମେ ତମ ଇଚ୍ଛାରେ ଆଉ କେଉଁ ଭିଡ଼ିଓ ଯାଇକି ଦେଖିପାର। ୟୁଟ୍ୟୁବ୍ ତ କହିନି ନା, ସେଇ ଭିଡ଼ିଓଟାକୁ ତମେ ନ ଦେଖିଲେ ତମେ ଆଉ କେଉଁ ଭିଡ଼ିଓ ଦେଖିପାରିବନି ବୋଲି। ସେଇ ଭିଡ଼ିଓଟାକୁ ତମେ ଦେଖିବାକୁ ହିଁ ବାଧ୍ୟ। ଅନଟ୍ୟାଲେଣ୍ଟେଡ୍ ଗାୟଙ୍କ ଭିଡ଼ିଓ ଯଦି ତମକୁ ଭଲ ଲାଗୁନି, ତାହେଲେ ତମେ ସେଇ ଭିଡ଼ିଓଟାକୁ ସ୍କିପ୍ କରିଦିଅ। ତମେ ତମେ ତମର ଅଲଗା ଭିଡ଼ିଓ ଦେଖ, ତମକୁ ଯୋଉ ଭିଡ଼ିଓ ପସନ୍ଦ ଲାଗୁଛି। ତମକୁ କିଏ ବାଣ୍ଡ କହୁଛି ତମେ ତମର ପଇସା ବର୍ବାଦ କର, ତମର ସମୟ ବର୍ବାଦ କର, ଏମବି ବର୍ବାଦ କର, ସେଇ ଭିଡ଼ିଓଟାକୁ ଦେଖିକି ହିଁ ଯାଅ? ଏ କହୁଛି ତମକୁ? ଏ ବାଧ୍ୟ କରୁଛି? नहीं। ଏତିକି ଜଣାପଡ଼ିଲା କି ଏଇ ଖରାପ ବାଟକୁ ଯିବାରେ ଓଡ଼ିଶା ଲୋକଙ୍କର ସବୁଠୁ ବଡ଼ ହାତ ଅଛି। ହଁ, କାହିଁକିନା ଏଠି ଖରାପ ଜିନିଷକୁ ବେଶୀ ଭାଇରାଲ କରାଯାଏ, ଭଲ ଜିନିଷକୁ ସାଇଡ୍ କରାଯାଏ। ରେ ବାଣ୍ଡ, ଏବେ ଆ ପାଇଁ ଓଡ଼ିଶା ଟିଜା ଲୋକ ଭୁଲ ହେଇଗଲେ। ଇଏ ମାଗିଆ ଏକେଲା ଠିକ। ଇଏ ବାଣ୍ଡ କହୁଛି ଆମେ ଗାଣ୍ଡି ପଟେ ମୁତୁଛନ୍ତି, ବାଣ୍ଡ ପଟେ ହଗୁଛନ୍ତି, ମାନେ ସେ ଇଏ ହିଁ ଠିକ। ବୁଝିଲାନି କୋଉଟା ଠିକ୍, କୋଉଟା ଭୁଲ। ବାସ୍, ଭ୍ୟୁଜ୍ ପଛରେ ସେ ଗୋଡ଼େଇଥିଲା। ସେତେବେଳେ ତା ଫ୍ୟାମିଲି ଏଗେନଷ୍ଟ ବି ହେଇଥିଲା, ଷ୍ଟିଲ୍ ତାକୁ କିଛି ଫରକ ପଡ଼ିନଥିଲା। ଫ୍ୟାମିଲି ବିରୁଦ୍ଧରେ ଯାଇଥିଲା। ଭାଇ, ଆମେ ହେଲୁ ମିଡ଼ିଲ୍ କ୍ଲାସ୍ ପିଲା। ଆମେ କେଉଁ ମମି ଡାଡ଼ି ଘରର ଛୁଆ ନୁହଁ। ପିଲାଦିନୁ ଏଇ ଦୁଃଖ, ଏଇ ଗରିବୀ, ଏଇ ସବୁ ଦେଖି ଦେଖି ଆମେ ବଢ଼ିଛୁ। ଆମ ବାପାମାନେ ମଜୁରୀ କରିକି ଦିନକୁ ଏଇ ଯେଉଁ 300 ଟଙ୍କା, 500 ଟଙ୍କା ଏଇ ଯେଉଁ ରୋଜଗାର କରିକି ଆଣନ୍ତି, ସେହି ପଇସାରେ ହିଁ ଆମେ ଆଡ଼ଜଷ୍ଟ କରିକି ଚଳିଯାଉ। ଆମେ ଭାଇ ତମର ଭଳିଆ ମମି ଡାଡ଼ି ଘରର ଛୁଆ ନୁହଁ। ଆମେ ଯେଉଁ ମାହୋଲରେ ବଞ୍ଚୁଛ, ତମେ ଯେଉଁ ମାହୋଲରେ ଜୀବନ ବିତଉଛ, ଆମ ପାଖରେ ସେୟା ନାହିଁ। ଆମେ ବାହାର ଦୁନିଆକୁ ବହୁତ କମ୍ ସମୟରେ ଦେଖି ସାରିଥାଉ। ଆମେ ହେଲୁ ଭାଇ ମିଡ଼ିଲ୍ କ୍ଲାସ୍ ଛୁଆ। ଆମେ ଯଦି ଜୀବନରେ ସକ୍ସେସ୍ ପାଇବା ପାଇଁ କ'ଣ କରୁନା, ତାହେଲେ ଆମ ଫ୍ୟାମିଲିରେ ସପୋର୍ଟ ମିଳେନି। ଆମ ଭଳିଆ ଆମ ଲାଇଫ୍ ଏତେ ମଉଜ ମଜଲିସରେ କଟେନି ମୋ ଭାଇ। ଆମ ଲାଇଫରେ ପିଲାଦିନୁ ହିଁ ଆମେ ସଂଘର୍ଷ କରି କରି ଆସିଥାଉ। ଆମେ ବୁଝିଯାଉ କି ଆମ ଫ୍ୟାମିଲିର ଅବସ୍ଥା କ'ଣ। ଆମକୁ ପ୍ରାୟ 17-18 ବର୍ଷ ହେଲା ବେଳକୁ ଆମେ ବୁଝିଯାଉ କି ମୋତେ ମୋର ଏଇ ଫ୍ୟାମିଲିକୁ ଏଇ ଗରିବରୁ କାଢ଼ିବାର ଅଛି, ମୋ ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବାର ଅଛି। ସେଇଥିପାଇଁ ଆମେ ଏଇ ସକ୍ସେସ୍ ପଛରେ ଗୋଡ଼ାଇଥାଉ, କାହିଁକି ନା ଆମେ ସେ ଟାଇମ୍ରେ ଜାଣିଥାଉ ଯେ ଆମର ରାସ୍ତା ଭୁଲ, କିନ୍ତୁ ମୁଁ ଭୁଲ ନୁହେଁ। ଆମେ ତମର ଭଳିଆ ମମି ଡାଡ଼ି ଘରର ଛୁଆ ନୁହଁ କି ଆମେ ଯାହା କରିବୁ ଆମ ବାପା ମା ଆମକୁ ସପୋର୍ଟ କରିବେ। ଏମିତି ନୁହଁ ମୋ ଭାଇ। ଆମ ଲାଇଫରେ ସେମିତି ହୁଏନି। ଆମ ଲାଇଫରେ ସକ୍ସେସ୍ ପାଇବାକୁ ହେଲେ ଫ୍ୟାମିଲି ବିରୁଦ୍ଧରେ ମଧ୍ୟ ଯିବାକୁ ପଡ଼େ। ଷ୍ଟିଲ୍ ତାକୁ କିଛି ଫରକ ପଡ଼ିନଥିଲା। କ'ଣ କହିଲ? ଫ୍ୟାମିଲିଠୁ ଦୂରରେ ରହିକି କଷ୍ଟ ଲାଗୁନି? ଫ୍ୟାମିଲିଠୁ ଯେତେବେଳେ ଦୂରେଇ ଯାଉନା, ସେତେବେଳେ ଆମେ କେମିତି ବଞ୍ଚିଥାଉ, ସେ କଥା ଆମେ ହିଁ ଜାଣିଥାଉ। ଆମକୁ ରୋଷେଇ କରିକିରି ଖାଇବାକୁ ଦବାକୁ ଆମ ପାଖରେ ଆମ ମା ନଥାଏ। ପିଲାଦିନେ ଆମେ ବହୁତ ଅଝଟ କରିଥାଉ, ନାଇଁ ମା, ମୁଁ ଆଜି ସେଇଟା ଖାଇବିନି, କାଲି ସେଇଟା ଖାଇବିନି। କିନ୍ତୁ ଫ୍ୟାମିଲିଠୁ ଦୂରେଇ ଗଲା ପରେ ଯାହା ମିଳେ ଖାଇବାକୁ ତାହା ଖାଇଥାଉ, ସେ ଖାଇବା ସୁଆଦ ଲାଗୁ କିମ୍ବା ନ ଲାଗୁ। ଆମ ପାଖରେ ଆମ ବାପା ନଥାନ୍ତି ଆମକୁ ତାଗିଦ କରିବାକୁ, କି କେଉଁ ଛୋଟ ଭାଇ ଭଉଣୀ ମଧ୍ୟ ନଥାନ୍ତି ତାଙ୍କ ସହିତ ଝଗଡ଼ା କରିବାକୁ, ସେଇ ଥଟ୍ଟା ମଜା କରିବାକୁ କେହି ନଥାନ୍ତି ମୋ ଭାଇ। ସେ ଟାଇମ୍ରେ ପୁରା ଏକେଲା ହେଇଯାଇଥାଉ ଆମେ, ପୁରା ଏକେଲା ହିଁ ବଞ୍ଚିବାକୁ ପଡ଼େ। ସେଇ ଟାଇମ୍ରେ ଆମେ ଯେଉଁ କଷ୍ଟରେ ବଞ୍ଚିଥାଉ ନା, ସେ କଥା କେବଳ ଆମେ ହିଁ ଜାଣିଥାଉ। ସେହି ସମୟରେ ବହୁତ କଥା, ବହୁତ ଫିଲିଙ୍ଗ ଆମେ ଆମ ମନ ଭିତରେ ହିଁ ଜାପି ଦେଇ ରଖିଯାଉ। ଆଉ ସେଇ ଗୋଟିଏ ଛୋଟ ରୁମ୍ଟାକୁ ହିଁ ଆମେ ଆମ ଘର ବୋଲି ଭାବିକି ଚଳିଯାଉ। ହଁ, ସକ୍ସେସ୍ ତ ମିଳିଯିବ ନା, ଆଜି ନହେଲେ କାଲି, ଏହା ଭାବିକି ଆମେ ବଞ୍ଚିଥାଉ। ସେହି ସମୟରେ ଆମ ମିଡ଼ିଲ୍ କ୍ଲାସ୍ ଛୁଆମାନଙ୍କୁ ଯେଉଁ କଷ୍ଟ ହୁଏ ନା, ସେ କଥା କେବଳ ସେଇ ଛୁଆ ହିଁ କହିପାରିବ, ତମେ ନୁହେଁ। ତମ ସାଙ୍ଗସାଥିରେ ଯଦି କେହି ଥିବ ମିଡ଼ିଲ୍ କ୍ଲାସ୍ ଛୁଆ, ଯିଏ ଘର ବିରୁଦ୍ଧରେ ନୁହଁ, ଯିଏ ନିଜ ପରିବାରର ଖୁସି ପାଇଁ ନିଜ ଘରଠୁ ଦୂରେଇ ଯାଇ କେଉଁ ବାହାର ଷ୍ଟେଟ୍ରେ ରହିକିରି ପଇସା କମେଇକିରି ଘରକୁ ପଠଉଛି, ସେମିତିକା ପିଲାକୁ ଯଦି ତମେ କେବେ ଦେଖିବ, ତାହେଲେ ତାକୁ ପଚାରିବ ଘରଠୁ ଦୂରରେ ରହିବାର କଷ୍ଟ କ'ଣ। ସିଏ ପୁରା ଠିକ୍ ଠିକ୍ ବୁଝେଇଦେବ। ଆଉ ସେତେବେଳେ ହିଁ ତମେ ଜାଣିବ ଯେ ଘରଠୁ ଦୂରେଇ ଯିବାର କଷ୍ଟ କ'ଣ। ସହଜ ନୁହେଁ ଭାଇ ଆମ ମିଡ଼ିଲ୍ କ୍ଲାସ୍ ଛୁଆମାନଙ୍କର ଜୀବନ। ବହୁତ ସଂଘର୍ଷ କରିବାକୁ ପଡ଼େ ଏଇ ଦୁନିଆରେ ବଞ୍ଚିବାକୁ ହେଲେ। ମୁଁ ଯେତେବେଳେ ଭିଡ଼ିଓଟା ଦେଖିଲି ପୁରା, ଇଣ୍ଟରଭ୍ୟୁରେ କିଛି ପଜିଟିଭ୍ ସେନ୍ସରେ ମୋତେ ଭାଇବ୍ସ ଆସିଲା ତାଠାରୁ, କିଛି ନେଗେଟିଭ୍ ସେନ୍ସରେ ଆସିଲା। କିଛି ଆରୋଗେନ୍ସ ରହିଲା, କିଛି ଗୋଟେ ରିଅଲ୍ ପର୍ସନାଲିଟି ରହିଲା। ସେ କିଛି ଟାଇମ୍ରେ ରିଅଲ୍ ପର୍ସନାଲିଟି ଦେଖାଉଛି, ଯେଉଁ ପର୍ସନାଲିଟି ପାଇଁ ମୋତେ ବି ଟିକେ ସଫ୍ଟ କର୍ଣ୍ଣର ଆସିଲା। ମୋତେ ବି ଲାଗିଲା କି ସେ ଗୋଟେ ପଜିଟିଭ୍ ପିଲା। ବଟ୍ ଗୋଟେ ଗୋଟେ ଟାଇମ୍ରେ ତାର ଓଭର କନଫିଡେନ୍ସ ପାଇଁ ମୋତେ ଲାଗିଲା କି ନେଗେଟିଭ୍ ପିଲା ଆଣ୍ଡ କିଛି ବି ଆବୁଲ ତାବୁଲ ଗପୁଛି। ମାନେ ସିଏ ଖରାପ ପିଲା, ତତେ ନାଗିଲା ସିଏ ଭଲ ପିଲା, ମାନେ ସିଏ ଭଲ ପିଲା। ତତେ କୁକୁର ଟିକେ ଗାଣ୍ଡିଆଡୁ ଗେହୁନି ମା ଆଜ୍ଞା, ତତେ କେମିତି ଖାଲି ଲାଗି ଯାଉଛି ମୁଁ ବୁଝିପାରୁନି। ଶଳା ହଗିକିରି ପାଞ୍ଚଉଥିବ କି ନାହିଁ ଠିକ୍ ନାହିଁ, କିନ୍ତୁ ଆକୁ ବେଶୀ ଲାଗି ଯାଉଛି। ଭାଇ, ତମ ବାଣୀ ତମେ ସେତିକି ରଖ, ଆମ ବାଣୀ ମଧ୍ୟ ଆମେ ଏତିକିରେ ହିଁ ରଖୁଛୁ। बस यार, बस हो गया आज का, बस और नहीं झेल सकता हूँ मैं। ଭୁବନେଶ୍ୱର ଭାଇ, ତମେ ହେଉଛ ଗୋଟେ ବହୁତ ଭଲ ରୋଷ୍ଟର। ମୁଁ ମଧ୍ୟ ତମ ଭିଡ଼ିଓକୁ ଦେଖେ। ଓଡ଼ିଶାରେ ତମର ଏଇ ରୋଷ୍ଟ ଚ୍ୟାନେଲର ମଧ୍ୟ ନାଁ ଅଛି। ତାହେଲେ ତମେ କାହିଁ ଏଇ ଛତରଖିଆ ରୋଷ୍ଟରଙ୍କ ଭଳିଆ ହେଉଛ? ଅନଟ୍ୟାଲେଣ୍ଟେଡ଼ ଗାଏ ଖାଇଲା କି ନାହିଁ, ଅନଟ୍ୟାଲେଣ୍ଟେଡ଼ ଗେହିଲା କି ନାହିଁ, ଅନଟ୍ୟାଲେଣ୍ଟେଡ଼ ଗାଏ ବହିଲା କି ନାହିଁ, ତମେ କାହିଁ ତାଙ୍କ ବିଷୟରେ ଏତେ ଭିଡ଼ିଓ କରୁଛ? ତମେ ତମେ ତମର କଣ୍ଟେଣ୍ଟ ଆଣ, କିଛି ନୂଆ ଭିଡ଼ିଓ ବନାଅ। ଆମେ ଜାଣୁଛୁ, ଆମେ ଜାଣୁଛୁ, ତାଙ୍କ ଭିଡ଼ିଓରେ ତାଙ୍କେ ଗାଳି କରିଥାନ୍ତି, ଭାଷା ମଧ୍ୟ ୟୁଜ୍ କରିଥାନ୍ତି। ତୁମକୁ ଏଇସବୁ କହିବା କିଛି ଦରକାର ନାହିଁ। ସିଏ ତାଙ୍କ ପ୍ରଥମ ଭିଡ଼ିଓର ହିଁ ଭାଷା କହୁଛନ୍ତି। ତୁମେ ତମ ମନକୁ ଟିକେ ସୁଧାର, ନୂଆ କଣ୍ଟେଣ୍ଟ ଆଣ, ଭିଡ଼ିଓ କର। ଅନଟ୍ୟାଲେଣ୍ଟେଡ଼ ଗାଏ ପଛରେ ଲାଗିବାର କିଛି ଆବଶ୍ୟକତା ନାହିଁ। ସିଏ ଭାଇ ତା ଜାଗାରେ ଠିକ୍ ଅଛି, ତମେ ତମ ଜାଗାରେ ଠିକ୍ ଅଛ। ମୁଁ କାହାକୁ ଏଇଠି ଭୁଲ ବୋଲି କହୁନି କି ମୁଁ ତମ ଭଳିଆ କାହାକୁ ଜଜ୍ କରୁନି ଏଇଠି। ଆଶା କରୁଛି କି ତମେ ବୁଝିପାରିଥିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ କେମିତି ଲାଗିଲା ଆପଣଙ୍କୁ ଏଇ ଭିଡ଼ିଓ, ଦୟାକରି କମେଣ୍ଟରେ ଲେଖିଦେବେ। ଆଉ ଯିବା ପୂର୍ବରୁ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ। ଆଉ ରହୁଛି। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ବାଏ। ପୁଣି ଥରେ ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ। ଆଉ ଶେଷକୁ ଆମ ଅନଟ୍ୟାଲେଣ୍ଟେଡ଼ ଗାଏ ଭାଇଙ୍କ ପାଇଁ ପଦେ। ନା ଗୀତ ଗାଇବାର ଟ୍ୟାଲେଣ୍ଟ ଅଛି, ନା ଡ୍ୟାନ୍ସ କରିବାର ଟ୍ୟାଲେଣ୍ଟ ଅଛି, ନା ଗୀତ ଗାଇବାର ଟ୍ୟାଲେଣ୍ଟ ଅଛି, ନା ପାଠ ପଢ଼ିବାର ଟ୍ୟାଲେଣ୍ଟ ଅଛି। କିଛି ଟ୍ୟାଲେଣ୍ଟ ନଥାଇ ମଧ୍ୟ ଯେଉଁ ଏରିଆକୁ ମୁଁ ଯାଏ, ସେଇ ଏରିଆର ଛୁଆମାନଙ୍କ ମୁହଁରେ ମୋରି ନାଁ। ଆଉ ମୁଁ ଯେତେବେଳେ ମଇଦାନକୁ ଓହ୍ଲାଏ, ସେତେବେଳେ ଛୁଆ କୁହନ୍ତି, "ଦେଖ, ଆସିଲା ଅନଟ୍ୟାଲେଣ୍ଟେଡ଼ ଗାଏ।"